ବ୍ରହ୍ମପୁର ବଡ଼ ମେଡିକାଲରେ ଲାଗିଛି ନିଆଁ। ଏମକେସିଜି ମେଡିକାଲର ସୁପର ସ୍ପେଶାଲିଷ୍ଟ ବିଲ୍ଡିଂରୁ ଧୂଆଁ ବାହାରୁଛି। ବିଲ୍ଡିଂର ଚତୁର୍ଥ ମହଲାରୁ ଧୂଆଁ ବାହାରୁଥିବା ସୁରକ୍ଷାକର୍ମୀ ପ୍ରଥମେ ଦେଖିଥିଲେ। ଏହାପରେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ବିଲ୍ଡିଂରୁ ଧୂଆଁ ନିର୍ଗତ ହେଉଥିବା ତାହା ଜଣାପଡ଼ିନାହିଁ। ତେବେ ଦକ୍ଷିଣାଞ୍ଚଳ ରେଞ୍ଜ ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି। ଲାଗିଥିବା ନିଆଁକୁ 50% ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ 4 ଟିମ୍ ନିୟୋଜିତ ଅଛନ୍ତି। ଗଞ୍ଜାମରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24। ବର୍ତ୍ତମାନ ଭିତରେ ନିଆଁ ଜଳୁଛି ଆହୁରି ଏସି ସଟ୍ ଦେଇଛି। ହଁ।